ଭୁବନେଶ୍ୱରର ଶହୀଦନଗର ସ୍ଥିତ ମାନ୍ୟବରର ଏକ ଅଂଶ ଭାବେ ମୋହେ ଶୋରୁମ୍କୁ ବଲିଉଡ୍ ଅଭିନେତ୍ରୀ କରିଶ୍ମା କାପୁର ଉଦ୍ଘାଟନ କରିଥିଲେ। କରିଶ୍ମା ଗ୍ରାହକଙ୍କ ସହିତ କିଛି ସମୟ ବିତାଇବା ପରେ ଏକ ରାମ୍ପ ଶୋ କରିଥିଲେ। ଏହାକୁ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏ ମାନ୍ୟବର ଶୋରୁମ୍ ବର୍ତ୍ତମାନ ବିଶ୍ୱରେ 55ତମ ଷ୍ଟୋର୍ ରୂପେ ପରିଚିତ ହୋଇଛି। ଦଶନ୍ଧି ପୂର୍ବେ ମାନ୍ୟବର ପୁରୁଷମାନଙ୍କ ପାରମ୍ପରିକ ପୋଷାକ ଏବଂ ଫ୍ୟାସନ୍ କ୍ଷେତ୍ରରେ ନୂତନ ଉଦ୍ଭାବନ କରିଥିଲେ। ବର୍ତ୍ତମାନ ଫ୍ୟାସନ୍ କ୍ଷେତ୍ରରେ ମାନ୍ୟବର ସମଗ୍ର ଭାରତରେ ଏକ ଅଗ୍ରଣୀ ବ୍ରାଣ୍ଡ ଭାବେ ପରିଚିତ। ଭୁବନେଶ୍ୱରର ଜନପଥ ଷ୍ଟୋର୍ରେ ମାନ୍ୟବର ମୋହେ ଲେହେଙ୍ଗା, ଗାଉନ୍, ଶାଢ଼ୀ, ସୁଟର, ବଛା ବଛା ସମ୍ଭାରର ମନୋଲୋଭା ଶେରୱାନୀ, କୁର୍ତ୍ତା, ଶୌଖିନ ଭାରତୀୟ ତଥା ପାଶ୍ଚାତ୍ୟ ବସ୍ତ୍ର ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। 2018 ସୁଦ୍ଧା ବିଶ୍ୱବ୍ୟାପୀ 100ରୁ ଉର୍ଦ୍ଧ୍ୱ ଷ୍ଟୋର୍ ପ୍ରତିଷ୍ଠା କରିଛି ମୋହେ। ଏହି ଉଦ୍ଘାଟନୀ ଉତ୍ସବରେ ବଲିଉଡ୍ ଅଭିନେତ୍ରୀ ସୁଶ୍ରୀ କରିଶ୍ମା କାପୁର ସମେତ ମାନ୍ୟବର ଜେନେରାଲ ମ୍ୟାନେଜର ଶ୍ରୀ ବିନୋଦ ପାରେଖ ଓ କମ୍ପାନୀ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିନେତ୍ରୀ କରିଶ୍ମା କାପୁର ତାଙ୍କର ଉତ୍ତର ରଖିଥିଲେ। तो क्या पता मैं करूंगी कि नहीं, क्या पता, थोड़ी देर में आप लोगों को पता चल जाएगा। तो मैं भी एक होम से आई हूँ जहाँ भी वो टू गर्ल्स चिल्ड्रन, सो आई थिंक द गर्ल चाइल्ड इज ब्यूटिफुल एंड वंडरफुल एंड आई थिंक इट्स इम्पॉर्टेंट फॉर अस एज नोन फेसेस। तो जो भी हम करें आई थिंक एक सोशल कॉज के लिए वी कैन यू नो प्रोपगेट बिकॉज वी आर नोन फेसेस, तो आई थिंक वी शुड ऑलवेज ऑलवेज डू दैट। क्या बात है, वाई नॉट, जरूर, डेफिनेटली। मुझे लैंग्वेज नहीं पता है लेकिन मैं ट्राई करूंगी जरूर। तो एक्चुअली वो ही जब उन लोगों ने कहा कि मुझे भुवनेश्वर आना है फिर से, तो आई सेड यस डेफिनेटली बिकॉज आई फील वेरी कंफर्टेबल। यू नो लास्ट टाइम भी मैं भी आई थी तो आई सेड वाई नॉट, ऑफ कोर्स, एंड आई थिंक मीटिंग ऑल ऑफ यू ऑल हियर, ऑल द पीपल, आई थिंक द मीडिया हियर ऑल्सो, द प्रेस, ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିଆର ସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।